ହ୍ୟାଲୋ ଦୋସ୍ତ, କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆଉ ଆପଣମାନେ ମଧ୍ୟ ଭଲରେ ଥିବେ। ଆଉ ଆଜି ରାତିରେ କାହିଁକି ମୁଁ ଭିଡ଼ିଓ କରୁଛି ଆପଣମାନେ ଜାଣିପାରୁଥିବେ, ଆଜି ତ ହେଲା 19 ତାରିଖ ବୁଧବାର। ଆଉ ରାତିରେ ମୁଁ କ'ଣ କ'ଣ ଖାଉଛି କ'ଣ କ'ଣ ନାହିଁ ମୁଁ ଆପଣଙ୍କୁ ଆଜି ଦେଖେଇବି, ଆପଣ ଦେଖିବେ। ଆଉ ଯେଉଁ ଯେଉଁ ଭାଇମାନେ ଯେଉଁ ଭଉଣୀମାନେ ପତଳା ଅଛନ୍ତି, ବିଶେଷ କରି ପତଳା, ତାଙ୍କୁ ଯେତେ ଖାଇଲେ ବି ଦେହରେ ଲାଗୁନି। ଭାତ ଖାଲି ହାଉ ହାଉ କରି ସାଙ୍ଗ ସାଙ୍ଗ କରି ଖାଇବେ, ଏକଦମ ମୋଟା ଲାଗିବ, ମୋଟା ହେଇଯିବେ। ଆଉ ଖାଦ୍ୟ ସହିତ ମୋ ପାଖରେ ଅଛି 7-Up, ଦେଖନ୍ତୁ 7-Up ମୁଁ ଆଜି ପିଇବି। ଆଉ ଆସନ୍ତୁ ମୁଁ ଦେଖାଉଛି ଆପଣଙ୍କ ଖାଦ୍ୟ, ଦେଖିନିଅନ୍ତୁ କ'ଣ କ'ଣ ଖାଦ୍ୟରେ ଅଛି। ଆସନ୍ତୁ, ଭାତ ଅଛି, ଭଜା, ଶାଗ, ଶୁଖୁଆ, ଶୁଖିଲା ଲଙ୍କା, ଲୁଣ, ଡାଲି। ଆସନ୍ତୁ ଖାଇବା ଷ୍ଟାର୍ଟ କରିବା। ଖାଇ ଖାଇକିରି ମୋର ପେଟ ବଢ଼ିଯାଇଛି, ଆପଣ ଖାଆନ୍ତୁ, ପେଟ ଏମିତି ବଢ଼ାନ୍ତୁ। ଆସନ୍ତୁ ଖାଇବା। ଶୁଖୁଆ ଆମେ ସୁପା କି ଆଣିଥିଲା ଭଲ ଲାଗୁଛି ମୋ ବୋଉ ପଛରେ ବୋଇଛି ଯେଉଁମାନେ ପତଳା ଅଛ ଖାଲି ହାଙ୍ଗୁ ହାଙ୍ଗୁ ସାଙ୍ଗ ସାଙ୍ଗରେ ଖାଇବ ଦେହରେ ଲାଗିବ। କୋଭିଡ଼ରେ ଯେଉଁମାନେ ବାହାରକୁ ଯାଉଛନ୍ତି ରୋଷେଇ କରିବା ପାଇଁ, ମାସ୍କ ପିନ୍ଧନ୍ତୁ, ଡବଲ ଡୋଜ୍ ଭ୍ୟାକ୍ସିନ୍ ନିଅନ୍ତୁ, ଆଉ ରୋଷେଇ କଲା ଟାଇମ୍ରେ ଡିଷ୍ଟାନ୍ସ ମେଣ୍ଟେନ୍ କରି ବସନ୍ତୁ, କରୋନା ଠାରୁ ମୁକ୍ତ ରୁହନ୍ତୁ। ଯଦି ଡବଲ ଡୋଜ୍ ଭ୍ୟାକ୍ସିନ୍ ନେଇନାହାନ୍ତି ତାହେଲେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସମସ୍ତଙ୍କୁ ସୁସ୍ଥ ରଖନ୍ତୁ, ଆଉ ମାସ୍କ ପିନ୍ଧିବା ପାଇଁ ସମସ୍ତଙ୍କୁ ଅନୁରୋଧ କରନ୍ତୁ, ଏଇଟା ଓମିକ୍ରନ୍ ଚାଲିଛି। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଲାଷ୍ଟ ବନ୍ଦ ଦେଖନ୍ତୁ, ଭିଡ଼ିଓ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏତେ ଗୁଡ଼ିଏ ଭଲ ପାଇବା ଦିଅନ୍ତୁ, ଏମିତି ଛୋଟ ଛୋଟ ଭିଡ଼ିଓ ଆଣିଥାଇ ରହିଲି। ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ଭିଡ଼ିଓରେ।